ଭିନ୍ନତା ପ୍ରକୃତିର ଅନ୍ତର୍ନିହିତ ସ୍ୱଭାବ। ପ୍ରତ୍ୟେକ ପ୍ରାଣୀ ଭିନ୍ନ। ଏଭଳି କି ଗୋଟିଏ ଗଛର ଦୁଇଟି ଫଳ ମଧ୍ୟ କେବେ ହେଲେ ସମ୍ପୂର୍ଣ୍ଣ ସଦୃଶ ହୋଇପାରିବେ ନାହିଁ। ଭିନ୍ନ ଭିନ୍ନ ମାନବ ହେଉଛନ୍ତି ଶରୀର, ବୁଦ୍ଧି ଓ ମନୋଭାବର ଭିନ୍ନ ସଂଯୋଜନ। ସେଥିଲାଗି ପ୍ରତ୍ୟେକ ମଣିଷର ନିଜର ଏକ ସ୍ୱଭାବ ଥାଏ। ଏହି ନୀତିକୁ ଆଧାର କରି ଜ୍ଞାନୀ ଓ ମହାପୁରୁଷମାନେ ଦେଖିଲେ ଯେ ସମସ୍ତଙ୍କ ପାଇଁ ଜ୍ଞାନ ଓ ରାଜଯୋଗର ମାର୍ଗ ଉପଯୁକ୍ତ ନ ହୋଇପାରେ। ଯେଉଁମାନେ ଅଧିକ ଭାବପ୍ରବଣ କିମ୍ବା ଶିକ୍ଷାରୁ ବଞ୍ଚିତ ରହିଯାଇଥାନ୍ତି, ଅନ୍ୟଥା ବୃଦ୍ଧ ଅବସ୍ଥା ଓ ଶାରୀରିକ ଯନ୍ତ୍ରଣାରୁ ପୀଡ଼ିତ ହୋଇଥାନ୍ତି, ଏହା ସ୍ୱାଭାବିକ ଯେ ସେମାନଙ୍କ ପାଇଁ ଜ୍ଞାନ ଓ ରାଜଯୋଗ ମାର୍ଗରେ ଆଗେଇବା କଷ୍ଟକର ହୋଇଯାଇଥାଏ। ସେଥିଲାଗି ଆହୁରି ଏକ ମାର୍ଗ ଦର୍ଶାଇଲେ ଆମକୁ, ତାହା ହେଉଛି ଭକ୍ତିର। ଯେଭଳି ଜ୍ଞାନ ମାର୍ଗରେ ବୁଦ୍ଧିର ପ୍ରଧାନ ଉପଯୋଗ ଥାଏ, ସେହିଭଳି ଭକ୍ତି ମାର୍ଗରେ ଉତ୍କଣ୍ଠା ଓ ଭାବର ପ୍ରଧାନ ଉପଯୋଗ ଥାଏ। ଜ୍ଞାନ ଓ ଭକ୍ତିର ତୁଳନା କରି କୌଣସି ଏକ ବିଶେଷ ମାର୍ଗର ଶ୍ରେଷ୍ଠତା ସ୍ଥାପନ କରିବା କେବଳ ଏକ ମୂଢ଼ ପ୍ରାଣୀର କାମ। ଜଣେ ମଣିଷ ତାର ନିଜର ସ୍ୱଭାବ ଅନୁଯାୟୀ ସେ ତାର ଯଥାଯୋଗ୍ୟ ମାର୍ଗରେ ପ୍ରତିଷ୍ଠିତ ହୋଇଥାଏ ଏବଂ ଏହା ଦରକାର ବି ନୁହେଁ ଯେ ଜଣେ ଗୋଟିଏ ମାର୍ଗକୁ ଧରି ବସିବ। ଜଣେ ନୂତନ ସାଧକକୁ ଜ୍ଞାନ, ଭକ୍ତି, ଧ୍ୟାନ ଓ କର୍ମର ଉଚିତ ଅନୁପାତର ସାହାଯ୍ୟ ନେବା ପାଇଁ ମାର୍ଗଦର୍ଶକମାନେ ଉପଦେଶ ଦେଇଥାନ୍ତି। ଏହି ଭିଡ଼ିଓରେ ମୁଁ ଭକ୍ତି ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି, କିନ୍ତୁ ତାହା ପୂର୍ବରୁ ଏକ ଛୋଟ ପ୍ରଶ୍ନ ଉଠାଇବି ଓ ତାହା ହେଉଛି ଯେ ମଣିଷ କାହିଁକି ଏସବୁ ନାନା ପ୍ରକାରର ଆଧ୍ୟାତ୍ମିକ ଜଞ୍ଜାଳରେ ପଶିବ? ଅସଂଖ୍ୟ କର୍ମ କରିବାକୁ ଅଛି, ଖାଦ୍ୟ ଓ ପେୟର ଭିନ୍ନତାରେ କୌଣସି ଅଭାବ ନାହିଁ, ଶରୀରର ସୁଖ ଭୋଗିବା ପାଇଁ ଏତେ ସାରା ସାଧନ, ତ ବଂଶ ବୃଦ୍ଧି କରି, ଧନ ସମ୍ପତ୍ତି ସଂଗ୍ରହ କରି ଓ ସେ ଧନକୁ ନାନା ପ୍ରକାରର ମାଧ୍ୟମରେ ବ୍ୟୟ କରି ଏକ ସୁଖର ଜୀବନ କାହିଁ ନ ବଞ୍ଚିବ ପ୍ରାଣୀ ଓ କାହିଁ ଏସବୁ ଜଞ୍ଜାଳରେ ପଶିବ? ଏହା ସତ୍ୟ, ଏହି ଚିନ୍ତାରେ କୌଣସି ତ୍ରୁଟି ନାହିଁ, କିନ୍ତୁ ଏହି ଚିନ୍ତାରେ କୌଣସି ସତ୍ୟତା ବି ନାହିଁ। ଏହା କେବଳ ଏକ କଳ୍ପନା। ଚିରକାଳ ସୁଖ ଅସମ୍ଭବ। ଅନିତ୍ୟତାର ନିୟମ ମଣିଷକୁ କେବେ ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁଖୀ ରଖିପାରେ ନାହିଁ। ଦୁଃଖ ଆସିବା ସୁନିଶ୍ଚିତ। ସେଥିଲାଗି ମଣିଷ ଯେବେ ଜନ୍ମ ନେଇଥାଏ, ତାର କିଛି ସମୟ ପରେ ହିଁ ସେ ବୁଝିନିଏ ଯେ ଦୁଃଖରୁ ବଞ୍ଚିବା ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ। ସେଥିଲାଗି ମନର ଗଭୀରତାରେ ଦୁଃଖ ପ୍ରତି ଭୟ ସୃଷ୍ଟି କରିଚାଲେ ଏବଂ କେବଳ ତାହା ହିଁ ନୁହେଁ, ସୁଖ ଭୋଗିବା ପାଇଁ ଲୋଭ ଓ ଲାଳସା ମଧ୍ୟ ସୃଷ୍ଟି କରିଚାଲେ। ଏହି ଭୟ ଓ ଲୋଭର ସାହାଯ୍ୟ ନେଇ ଜ୍ଞାନୀମାନେ ଆମ ମଣିଷ ସମାଜକୁ ଏକ ଉଚ୍ଚ ଦିବ୍ୟ ଶକ୍ତି ଆଗରେ ସମର୍ପଣ କରିବାକୁ ଶିଖାଇଲେ। ଏହାଦ୍ୱାରା ସେମାନେ ଭକ୍ତିର ବୀଜ ରୋପଣ କରିଲେ ମଣିଷର ମନର ଅନ୍ତରରେ। ଯେଭଳି ମାତା ଓ ପିତାମାନେ ଗୋଟେ ଅବୁଝା ଶିଶୁକୁ ଖାଦ୍ୟ ଖୁଆଇବା ପାଇଁ ଡର କିମ୍ବା ଲୋଭର ସାହାଯ୍ୟ ନେଇଥାନ୍ତି, ସେହିଭଳି ଆମ ସଭ୍ୟତାର ସେ ମହାନ ଗୁରୁମାନେ ମଣିଷକୁ ଏକ ଉଚ୍ଚ ଚେତନାରେ ଆଗେଇବା ପାଇଁ ଡର ଓ ଲୋଭର ସାହାଯ୍ୟ ନେଇଥିଲେ। ସେ ଜାଣିଥିଲେ ଯେ ଯେଭଳି ଗୋଟେ ଶିଶୁ ବିକଶିତ ହେଇସାରିଲା ପରେ ତାର ଖାଦ୍ୟ ଆପେ ଆପେ ଖାଏ ଓ ତାକୁ ଡର ଓ ଲୋଭର ସାହାଯ୍ୟ ଆଉ ନେବାକୁ ପଡ଼େ ନାହିଁ, ସେହିଭଳି ମଣିଷ ମଧ୍ୟ ବିକଶିତ ହୋଇଗଲେ ଶୁଦ୍ଧ ଭକ୍ତି କରିବା ଶିଖିଯିବ। ଏହି ପଦପେକ୍ଷ ନେବା ଜରୁରୀ ପଡ଼ିଥିଲା ସେହି ଜ୍ଞାନୀମାନଙ୍କୁ। ଅନ୍ୟଥା ସେ ଦେଖିଲେ ଯେ ମଣିଷ ତା'ର ମୂଲ୍ୟବାନ ସମୟ ଗୋଟେ ପଶୁ ଭଳି ନଷ୍ଟ କରି ଚାଲିଛି। ସତର୍କ ହୋଇ ଯେକୌଣସି ପଶୁକୁ ଦେଖନ୍ତୁ, ଆପଣ ପାଇବେ ଯେ ସେ ଖାଦ୍ୟ ଖାଇବା କିମ୍ବା ବଂଶବୃଦ୍ଧି କାର୍ଯ୍ୟରେ ବ୍ୟସ୍ତ ରହିଛି, ଅନ୍ୟଥା ଖାଦ୍ୟ ସଂଗ୍ରହ କାର୍ଯ୍ୟରେ ଲାଗିଛି। ନିଜ ପରିସୀମା ଓ ଖାଦ୍ୟକୁ ବଞ୍ଚାଇବା ପାଇଁ କ୍ରୋଧ ହିଂସା କରୁଛି, ଅନ୍ୟ ପ୍ରାଣୀଠୁ ଡରି ଡରି ଚଳୁଛି ଏବଂ ଭୋଗ ବିଳାସ ଲୋଭରେ ଅନ୍ଧ ହୋଇ କିଛି ବି କରୁଛି। ଆଉ ଅନ୍ୟ ସମୟରେ ବିପୁଳ ଦୁଃଖ ଓ ଯନ୍ତ୍ରଣାରେ ପୀଡ଼ିତ ହୋଇ ରାସ୍ତା କଡ଼ରେ ପଡ଼ି ରହୁଛି। ନା ତା ପାଖେ ବିକାଶ କରିବା ପାଇଁ ସୁଯୋଗ ଅଛି, ନା ହିଁ ଅନ୍ତର୍ନିରୀକ୍ଷଣ କରିବା ପାଇଁ ସକ୍ଷମତା। କିନ୍ତୁ ମାନବ ପାଖେ ଏହି ସାଂସାରିକ ସୁଖ ଓ ଦୁଃଖର ଚକ୍ରବ୍ୟୁହ ଭାଙ୍ଗିବା ପାଇଁ ସକ୍ଷମତା ଅଛି। ପିତା ଓ ମାତା ଭଳି ସେହି ଜ୍ଞାନୀଜନ ଆମକୁ ଭକ୍ତି ମାର୍ଗ ଦେଖାଇଲେ, କିନ୍ତୁ ବିକଶିତ ହୋଇ ଶୁଦ୍ଧ ଭକ୍ତି ଆଡ଼େ ଯିବାକୁ ପଡ଼ିବ ଆମକୁ। ଡର ଓ ଲୋଭର ଭକ୍ତି ପ୍ରାଥମିକ ବିଦ୍ୟାଳୟର ପାଠ୍ୟକ୍ରମ, ମାଧ୍ୟମିକ, ଉଚ୍ଚ ବିଦ୍ୟାଳୟ ଇତ୍ୟାଦି ଅନେକ ଆଗକୁ ଯିବାକୁ ପଡ଼ିବ। ସେଥିଲାଗି ଏକ ଆଗ୍ରହୀ ସାଧକକୁ ଡର ଓ ଲୋଭକୁ ପଛେ ପକାଇ ନିଜକୁ ନିଜ ମନ ଖୋଲା କରି ଦିବ୍ୟ ପ୍ରେମ ଓ ସଦ୍ଭାବନା ପାଇଁ ପ୍ରସ୍ତୁତ କରିବାକୁ ହେବ। କାହିଁକି ନା ଈଶ୍ୱରଙ୍କ କ୍ଷେତ୍ରରେ କେବଳ ହିଁ କେବଳ ନିଃସର୍ତ୍ତ ପ୍ରେମ। ସେଠାରେ ନା କୌଣସି ଆଶା ଅଛି ନା ଆଶଙ୍କା। ଜଣେ ପାରାଭକ୍ତ ପାଇଁ ସଂସାର ଓ ଈଶ୍ୱରରେ କିଛି ତଫାତ୍ ନଥାଏ। ସେ ପ୍ରତ୍ୟେକ ପ୍ରାଣୀ ଓ ବସ୍ତୁରେ କେବଳ ଈଶ୍ୱରଙ୍କୁ ହିଁ ଦେଖେ। ତା ପାଇଁ ବନ୍ଧୁ, ଶତ୍ରୁ, ନିଜ, ପର ଏସବୁରେ କିଛି ପାର୍ଥକ୍ୟ ନଥାଏ। ନିଜର ଶରୀର ଓ ମନରେ ଆସକ୍ତ ତଳ ସ୍ତରୀୟ ଚେତନାରୁ ତ୍ୟାଗ କରି ସେ ଈଶ୍ୱରୀୟ ଚେତନାରେ ବିହାର କରେ। ସେଠି ସେ ସ୍ପଷ୍ଟ ଦେଖେ ଯେ ସବୁ କିଛି କିଭଳି ଈଶ୍ୱରଙ୍କର ଲୀଳା। ଏଭଳିକି ନିଜର ଶରୀର ଓ ମନ, ପରିବାର, ସୁଖ ଦୁଃଖ ସବୁକିଛି ସେ ଲୀଳାର ଅନ୍ତର୍ଗତ। ଏହି ଅନୁଭୂତି ନେଇ ସିଏ ସବୁବେଳେ ସମତାରେ ସ୍ଥିତ ରୁହେ। କିନ୍ତୁ ସେହି ଅବସ୍ଥାରେ ପହଞ୍ଚିବା ପାଇଁ ଆମକୁ ପାଦେ ପାଦେ ଚାଲିବାକୁ ହେବ, ଆଉ ଆଖି ଖୋଲି ଚାଲିବାକୁ ହେବ, ଅନ୍ୟଥା ଘାଇରେ ପଡ଼ିବା ସ୍ୱାଭାବିକ। ଭକ୍ତି ଯଦି ପାଦ ହୁଏ, ତେବେ ଜ୍ଞାନ ଆମର ଚକ୍ଷୁ। ଅନ୍ଧଭକ୍ତିରୁ ନିଜକୁ ବଞ୍ଚାଇବା ଅତ୍ୟନ୍ତ ଆବଶ୍ୟକ ଏକ ଆଗ୍ରହୀ ସାଧକକୁ। ଏହି ଦିଶାରେ କିଛି ଟିପ୍ପଣୀ ତୁମ ସାହାଯ୍ୟ କରିବ। ପ୍ରଥମ, ଭୟ ଓ ଲୋଭର ଭକ୍ତିରୁ ଉତ୍ତୀର୍ଣ୍ଣ ହୋଇ ଆଗକୁ ବଢ଼ିବା। ଏହି ବିଷୟରେ ଆମେ କିଛି ଚର୍ଚ୍ଚା ବି କରିଲେ। ଭଗବାନ ସର୍ବପ୍ରେମୀ ଓ ସର୍ବନ୍ୟାୟୀ। ଯାହାକୁ ଯାହା ଯେଉଁ ସମୟରେ ଆଉ ଯେତିକି ମାତ୍ରାରେ ଦରକାର ତାହା ଦେବେ, ଆଉ ବିନା ମାଗି ଦେବେ। ଦ୍ୱିତୀୟ, କର୍ମକାଣ୍ଡ ପ୍ରକୃତ ଭକ୍ତି ନୁହେଁ। ଭକ୍ତି ମଧ୍ୟ ଆଉ ଏକ ମାଧ୍ୟମ ଚିତ୍ତର ଏକାଗ୍ର ଓ ଚିତ୍ତର ସମତା ବୃଦ୍ଧି ପାଇଁ। ଜ୍ଞାନୀମାନେ ଜାଣିଥିଲେ ଯେ ମନକୁ ଏକାଗ୍ର କରିବା ପାଇଁ ଇନ୍ଦ୍ରିୟମାନଙ୍କର ମନ ସାଙ୍ଗରେ ସଂଯୋଗ ହେବା ଏକ ଆବଶ୍ୟକ ଓ ମହତ୍ତ୍ୱପୂର୍ଣ୍ଣ ସ୍ଥିତି। ଯଦି ତୁମେ ଘଣ୍ଟି ବଜାଇ ଶବ୍ଦ କରୁଛ ତ ସେଥିରୁ ମନ ଆରାଧ୍ୟଙ୍କ ପାଖେ ଲାଗି ରହିବାରେ ସାହାଯ୍ୟ ହୁଏ। ସେହିଭଳି ଧୂପ ଲଗାଇ ତା'ର ଗନ୍ଧ ଦ୍ୱାରା, ତିଲକର ସ୍ପର୍ଶ, ବେଲପତ୍ରର ସ୍ୱାଦ, ଆରାଧ୍ୟଙ୍କ ମୂର୍ତ୍ତିର ଦର୍ଶନ ଆଉ ମନ୍ତ୍ର କିମ୍ବା ପ୍ରାର୍ଥନାର ପାଠ ଇତ୍ୟାଦିର କେବଳ ଗୋଟେ ଲକ୍ଷ୍ୟ, ତାହା ହେଉଛି ଏହି ଇନ୍ଦ୍ରିୟମାନଙ୍କ କ୍ରିୟା ଦ୍ୱାରା ମନକୁ ସ୍ଥିର କରି ଈଶ୍ୱରଙ୍କ ପାଖେ ଏକାଗ୍ର କରିବା। ସମସ୍ତଙ୍କର କର୍ମକାଣ୍ଡ ଅଲଗା ହେଇପାରେ। ଜଣେ ମୁସଲମାନ ଭାଇ ଯେବେ ନମାଜ ପଢ଼େ, ତା'ର ଶରୀରର କିଛି ନିର୍ଦ୍ଦିଷ୍ଟ କ୍ରିୟା ଓ ପ୍ରାର୍ଥନା ଦ୍ୱାରା ତା'ର ମନକୁ ସେ ଈଶ୍ୱରଙ୍କ ପାଖେ କେନ୍ଦ୍ରିତ କରେ। ସେହିଭଳି ଜଣେ ଖ୍ରୀଷ୍ଟିଆନ ଭଉଣୀ ଶରୀରର କିଛି କ୍ରିୟା ଓ ପ୍ରାର୍ଥନା ଦ୍ୱାରା ଯେଉଁ ଭଗବାନଙ୍କ ନିଜ ମନ ସମର୍ପଣ କରେ। ଯଦି ସ୍ଥିର ବସି ଜପ କିମ୍ବା ଧ୍ୟାନ କରିପାରୁଛ, ତେବେ ସେହି ସ୍ଥିରତା ହିଁ ତୁମର କର୍ମକାଣ୍ଡ। କିନ୍ତୁ ଧୀରେ ଧୀରେ ମଣିଷ ଏହି କର୍ମକାଣ୍ଡକୁ ହିଁ ପ୍ରଧାନ ମାନିନିଏ, ତା ସାଙ୍ଗରେ ବହୁତ ଆସକ୍ତି ହୋଇଯାଏ, ଏହି ସବୁର ଉଦ୍ଦେଶ୍ୟ ଭୁଲିଯାଏ ଆଉ ସିଏ ଏହାକୁ ହିଁ ଧରି ବସେ। ଏହା ହିଁ ନୁହେଁ, ସେ କର୍ମକାଣ୍ଡର ଶ୍ରେଷ୍ଠତା ସ୍ଥାପନ କରିବା ପାଇଁ ୟା ସାଙ୍ଗରେ ତା ସାଙ୍ଗରେ ବିବାଦରେ ପଡ଼େ। ଜଣେ ସାଧକକୁ ବୁଦ୍ଧିର ସଠିକ୍ ଉପଯୋଗ ଦ୍ୱାରା ଏସବୁରୁ ବଞ୍ଚିବା ଅତ୍ୟନ୍ତ ଆବଶ୍ୟକ। ଏବଂ ତୃତୀୟ, ଭକ୍ତିରେ ଘୃଣାର ସ୍ଥାନ ନାହିଁ। କୌଣସି ସମ୍ପ୍ରଦାୟରେ ବାନ୍ଧି ହୋଇ ମଣିଷ ନିଜ ଆରାଧ୍ୟ ଛଡ଼ା ଭଗବାନଙ୍କର ଅନ୍ୟ ନାମ, ରୂପ ଓ ଦର୍ଶନ ଶାସ୍ତ୍ର ପ୍ରତି ଘୃଣା ଜାଗୃତ କରାଇଥାଏ। ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି ବି ଦୁର୍ଭାବନା ଓ ଭୟ ବ୍ୟକ୍ତ କରେ। ଜଣେ ଆଗ୍ରହୀ ସାଧକକୁ ମନ ଖୋଲା କରିବାକୁ ହେବ ଏବଂ ଏହିଭଳି ଚିନ୍ତାଠୁ ଦୂରରେ ରହିବାକୁ ହେବ। ଈଶ୍ୱରଙ୍କର ଏକତା, ଅନେକତା, ନିତ୍ୟତା, ଅନିତ୍ୟତା ଇତ୍ୟାଦିରେ ପ୍ରତିବନ୍ଧ ଲଗାଇବା ଏକ ସୀମିତ ମନର ମୂର୍ଖାମି। ନିଜ ସ୍ୱଭାବ ଅନୁଯାୟୀ ତୁମର ଜଣେ ପ୍ରିୟ ଆରାଧ୍ୟ ହେଇପାରିବେ, ଯେଭଳି ଅସଂଖ୍ୟ ମିଠା ମଧ୍ୟରୁ ତୁମର ଏକ ପ୍ରିୟ ମିଠା ହୋଇଥାଏ। ଶୁଦ୍ଧ ଭକ୍ତିରେ ଆଗକୁ ବଢ଼ିବାକୁ ହେଲେ ଭାବ ଓ ରସର ପ୍ରାଦୁର୍ଭାବ କରିବାକୁ ହେବ। ଚୈତନ୍ୟ ମହାପ୍ରଭୁ ଆମକୁ 5ଟି ରସର ଜ୍ଞାନ ଦେଇଗଲେ। ନିଜ ସ୍ୱଭାବ ଅନୁଯାୟୀ ଯଦି ନିଜ ଆରାଧ୍ୟଙ୍କ ସାଙ୍ଗରେ ସେହିଭଳି ସମ୍ପର୍କ ସ୍ଥାପନା କରିପାରିଲେ, ତେବେ ଭକ୍ତିରେ ପୁଷ୍ଟ ହୋଇ ଚାଲିବା। କିନ୍ତୁ ନିଜ ଆରାଧ୍ୟଙ୍କୁ ଜୀବନ୍ତ ସତ୍ୟ କରିବାକୁ ହେବ, ତାଙ୍କର ଗୁଣକୁ ନିଜ ଭିତରେ ଆଣିବାକୁ ହେବ। ପ୍ରତ୍ୟେକ ରୂପ କିମ୍ବା ନାମର ଏକ ଗୁଣ ଥାଏ ଏବଂ ଆରାଧନା ହେଉଛି ସେହି ଗୁଣକୁ ନିଜ ଭିତରେ ଆଣିବାର ସାଧନା। 5ଟି ରସ ମଧ୍ୟରୁ ପ୍ରଥମ ହେଉଛି ଶାନ୍ତ ରସ। ଏହା ତଟସ୍ଥ ଓ ନିରପେକ୍ଷ ଭାବ। ଏହି ଭାବରେ ଈଶ୍ୱରଙ୍କର କୌଣସି ବ୍ୟକ୍ତିଗତ ଲକ୍ଷଣ ପ୍ରତି ବିଶେଷ ଆସକ୍ତି ନଥାଏ ଭକ୍ତର, କିନ୍ତୁ ସବୁ ବସ୍ତୁ ଓ ବ୍ୟକ୍ତିରେ ସେ ପ୍ରଭୁଙ୍କର ନିର୍ବ୍ୟକ୍ତିକ ଲକ୍ଷଣକୁ ଅନୁଭୂତି କରେ। ଦ୍ୱିତୀୟ ରସ ହେଉଛି ଦାସ୍ୟ ରସ। ହନୁମାନ ହେଉଛନ୍ତି ଏହି ରସର ଉଦାହରଣ। ସାଧକ ନିଜକୁ ପ୍ରଭୁଙ୍କର ଦାସ ଭାବେ ସମର୍ପଣ କରିଥାଏ ଆଉ ଏହି ଭାବରେ ସ୍ଥାପନା କରି ତାଙ୍କର ଆରାଧନା ଓ ସେବା କରିଚାଲେ। ତୃତୀୟ ରସ ହେଉଛି ସାକ୍ଷ୍ୟ ରସ। ସଖା କିମ୍ବା ସଙ୍ଗାତର ସମ୍ପର୍କ ସ୍ଥାପନା କରିଥାଏ ଜଣେ ଭକ୍ତ ନିଜ ଆରାଧ୍ୟଙ୍କ ସାଙ୍ଗରେ। କିଛି ଖାଇବା, ପିଇବା, ପିନ୍ଧିବା, ଏପରିକି କିଛି ବି ଗ୍ରହଣ କରିବା ପୂର୍ବରୁ ସେ ପ୍ରଭୁଙ୍କୁ ଅର୍ପଣ କରେ। ବାତ୍ସଲ୍ୟ ରସ ହେଉଛି ଚତୁର୍ଥ ରସ। ଭକ୍ତ ପ୍ରଭୁଙ୍କୁ ନିଜ ସନ୍ତାନର ଭାବରେ ବାନ୍ଧି ଦେଇ ଏହି ରସରେ ବଞ୍ଚେ। ମାତୃସୁଲଭ କିମ୍ବା ପିତୃସୁଲଭ ସ୍ନେହରେ ସବୁବେଳେ ପ୍ରଭୁଙ୍କ ଚିନ୍ତାରେ ରହିଥାଏ ଜଣେ ଭକ୍ତ। ପଞ୍ଚମ ରସ ହେଉଛି ମାଧୁର୍ଯ୍ୟ ରସ। ମୀରାବାଈ ହେଉଛନ୍ତି ଏହି ରସର ଉଦାହରଣ। ଭଗବାନଙ୍କ ସହିତ ଦାମ୍ପତ୍ୟ ସମ୍ପର୍କ ଗଢ଼ିଥାଏ ଜଣେ ସାଧକ, କିନ୍ତୁ ଏହା ଶୁଦ୍ଧ ଓ ଶାରୀରିକ ପ୍ରେମର ସମ୍ପର୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଭକ୍ତି ଓ ଜ୍ଞାନ ଦୁଇଟି ଭିନ୍ନ ଜିନିଷ ନୁହେଁ, କେବଳ ପୃଥକ୍ ଦୃଷ୍ଟିକୋଣ। ଶୁଦ୍ଧ ଭକ୍ତିରୁ ମନ ଏକାଗ୍ର ଓ ସମତା ପୂର୍ଣ୍ଣ ହୋଇଗଲେ ସାଧକ ନିଜକୁ ମନ ଓ ଶରୀରଠୁ ଭିନ୍ନ ପାଏ। ଯେଉଁ ଅହଂଭାବ ଶରୀର ଓ ମନ ପ୍ରତି ତାଦାତ୍ମ୍ୟ ସୃଷ୍ଟି କରିଛି, ତାହା ଧୀରେ ଧୀରେ କ୍ଷୟ ପାଏ। ସିଏ ମଧ୍ୟ ଜ୍ଞାନୀ ଭଳି ସେହି ଅବସ୍ଥାରେ ପହଞ୍ଚେ ଯେଉଁଠି କିଛି ବ୍ୟକ୍ତିଗତ ନୁହେଁ କି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନାହିଁ, କେବଳ ଭଗବାନ ଓ ତାଙ୍କର ଲୀଳା।